ମୋମୋ ଖାଇବା ଚ୍ୟାଲେଞ୍ଜ, ସେଥିରେ ପୁଣି କିଏ ଜିତିବ ଆଉ କିଏ ହାରିବ? ଯିଏ ଜିତୁଛି ତା ପାଇଁ କିଛି ପ୍ରାଇଜ ଅଛି କି ନାହିଁ, ଆଉ ଯିଏ ହାରୁଛି ତା ପାଇଁ କଣ ଅଛି? ଓ ଭିଡିଓଟା ଏବେ ପୁରା ଦେଖନ୍ତୁ ଆଉ ତାପରେ ଯାଇକି ଜାଣିଯିବେ ଘଟଣାଟା ପୁରା କଣ ହେଲା। ନମସ୍କାର, ଜୟ ଜଗନ୍ନାଥ। କମ୍ପିଟିସନ। କମ୍ପିଟିସନଟା ଥିଲା ଏଇ ଦୁଇ ବାଳକଙ୍କ ମଧ୍ୟରେ। ଚାଲନ୍ତୁ ଲାଷ୍ଟ ଯାଏଁ ଦେଖିବା ଯେ ଏମାନଙ୍କ ଭିତରୁ ଜିତିଲା କିଏ। ମୋମୋ ଖାଇବାରେ ଯୁଦ୍ଧ ଚାଲିଲା ପୁରା ଘମାସାନ ଦି ଜଣଙ୍କ ଭିତରେ। ବାପରେ ବାପ, କି ଏକ୍ସପ୍ରେସନ ଦେଇ ଖିଆଖଇ ଚାଲିଛି। ଥାର୍ଡ ମୋମୋ ପ୍ଲେଟଟା ଦେଖିକି ଆପଣ ମାନେ ଭାବୁଛନ୍ତି ନା, ଏଇଟା ପୁଣି କାହାର? କଣ ଏଇ ଚ୍ୟାଲେଞ୍ଜ ରାଉଣ୍ଡରେ ଆଉ ଜଣେ କିଏ ଅଛି କି? ନାଇଁ ମ, ଆମେ କଣ ଖାଲି ତାଙ୍କୁ ଦେଖିବୁ ନା କଣ? ଆମେ ବି ଟିକେ ଖାଇଦବା ଏଇ ଭିତରେ ଆଉ। ତାର କେତେ ପଡ଼ିଲା? 5। ଶିବାଂଶର? 4। ସିଏ ଆଜି ଯେ ମୋମୋ କମ୍ପିଟିସନରେ ଯେ ୱିନ୍ କରିବ, ତାକୁ ପ୍ରାଇଜ ବି ଅଛି। ହଉ ଛୁଆମାନେ, ତମ ନାଁ ସବୁ କହିଦେଲ। ନୀଲ। ଓକେ। ନୀଲ ତିନିଟା ଅଛି, ମୋର ଦିଟା। ସେ ହାରିଯିବ, କାହିଁକି ତାର ଗୋଟେ ଅଛି। ମୁଁ ଗପୁଥିବି। ହଁ, ତମେ ଖାଅ, ତମେ ଖାଅ। ଏଇ ଛୁଆଙ୍କୁ ବି କଣ କହିବୁ, ମୋମୋ ଖାଇବାରେ ଯେତିକି ଇଣ୍ଟରେଷ୍ଟ ନାହିଁ, ଚ୍ୟାଲେଞ୍ଜ ଜିତିବାରେ ସେତିକି। ଛୁଆମାନେ ନର୍ମାଲି ରାଗ ଚଟଣିଟା ବିଲକୁଲ ମୋମୋର ଖାଇପାରନ୍ତିନି, ହେଲେ ୟାକୁ ଦେଖନ୍ତୁ ଟିକେ କେମିତି ଚାଟି ଦଉଛି। ଆଲୋ ଆଲୋ, ଇଏ କି ଏକ୍ସପ୍ରେସନ ଲୋ ମା! ରାଗ ଖାଇଲେ ଏମିତି ପୁଣି ଏକ୍ସପ୍ରେସନ ବାହାରେ? ହଉ, ସେ ଯାହା ହଉ, ଆମର ଏ ଭିତରେ ରେଜଲ୍ଟ ବି ଆସିଗଲାଣି। ଆଉ ନାକ କାନରେ ପଶେଇ ଗୋଟେ ପିଲା ସବୁ ଖାଇକି ଫାଷ୍ଟ ହେଇଗଲା। Happy dance, happy dance, happy dance. ଧୀରେ ଧୀରେ ଖା। ପଡ଼ିବୁ, ପଡ଼ିବୁ, ପଡ଼ିବୁ ତୁ। Second prize. Second prize. ହେଇ, ସିଏ କଣ କହିଲାଣି, ମତେ ସେକେଣ୍ଡ ପ୍ରାଇଜ ଦରକାର। ଆଲୋ, ସମୁଦାୟ ଦି ଜଣଙ୍କ ଭିତରେ ଫାଷ୍ଟ ଆଉ ସେକେଣ୍ଡ। ହଉ ଚାଲ ଚାଲ, ତମ ମାନଙ୍କୁ ଯେହେତୁ ପ୍ରମିସ ତ କରିଛି, ପ୍ରାଇଜ ଟା ଦେଇଦବା। ଆଉ ପ୍ରାଇଜ ଟା ଥିଲା ଏଇଆ ଯେ ସମସ୍ତଙ୍କ ସହମତି କ୍ରମେ ଆମେ ଚାଲିଲୁ ଆଇସ୍କ୍ରିମ ଖାଇବାକୁ। ଆଉ ଫାଷ୍ଟ ହେଇଥିବା ପିଲାଟି ଦୌଡ଼ି ଆସି କହିଲା, ମାମା, ଖାଲି ମତେ ଦବ, ତାକୁ କିଛି ଦବନି prize. First prize. Mango flavour ice cream ଖାଇ ଆ ମନ ଭାରି ଖୁସି, ଆଉ ତା ପାଇଁ କିଛି ପ୍ରାଇଜ ନ ଦେଖି ତା ମନ ଭାରି ଦୁଃଖ। କିନ୍ତୁ ଏମିତି କଣ ହେଇପାରିବ? ତାକୁ ବି ଗୋଟେ ଆଇସ୍କ୍ରିମଟେ ଦବା ନା। ଛୋଟ ଛୁଆ ସିଏ, ତାଙ୍କ ସହିତ ଟିକେ ଏମିତି ବେଳେ ବେଳେ ମଜା କରିବା କଥା ଆଉ। ହାପି। ସେ ଯାହା ହଉ, ଏମାନଙ୍କ ଖୁସି ଦେଖିଲେ ପେଟ ପୁରା ପୁରିଯାଏ। ଏମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଏମିତି ହସୁଥାନ୍ତୁ। ଆଶା କରୁଛି ଏମିତି ମଜା ମଜା ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତାହେଲେ ଭିଡ଼ିଓ ଦେଖିକି ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ।